ତମର ଟିକେ କାଣ୍ଡ ଜ୍ଞାନ ନାହିଁ। ଅକାଳ ପୁଷ୍ପାଣ୍ଡ ଗବକାଣ୍ଡ ଜାରା ପାଣ୍ଡ ଗୋଟେ ପିଲା ସ୍କୁଲରୁ ମଧ୍ୟାହ୍ନ ଭୋଜନ ଖାଇଛି କି ନାହିଁ ଠୁସ୍କିନା କିଡନାପ। ଅନାନି ପୁଅ ସ୍କୁଲ ଦିଦି ଅଣ୍ଡା ଖାଇକି ଗାଲକୁ ଶିଖିବି। କଳ ଦାନ୍ତ ଭାଙ୍ଗିଦେଲୁ ନା କଣ? ଧନ କଣ ଖାଉଛୁ କିରେ? ସ୍କୁଲ ଦିଦି ଅଣ୍ଡା। ସ୍କୁଲ ଦିଦି ଅଣ୍ଡା? ହଁ ଏତେ ପ୍ରୋଟିନ। ଦିଦି ସେଇଭଳିଆ। ଆମକୁ ଡାକୁନା ଖାଇବା। ହଁ ତୁ ମନ ରାଗେ ନା, ତୁ ମାମୁଁ ଘରକୁ ଆସିଲା ଭଳିଆ ଆସିଛୁ, ଏଠି କିଡନାପ ହେଇଛୁ, 2 ଦିନ ଅପେକ୍ଷା କର, ତମ ଘରେ ନେଇ ତତେ ଧନ ଛାଡ଼ିଦେବି। ଏଇ ଶାନ୍ତ ଶାନ୍ତ ଶାନ୍ତ।